ଆମର ପାଣିପାଗ ବିଭାଗ ତଥା ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଛି ଯେ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରାଯାଇଛି। ଆମର ଯେଉଁ ୱାର୍ଣ୍ଣିଂ ଆସିଛି ସେଥିରେ ଲୋ ପ୍ରେସର ହୋଇଛି ଏବଂ ଲୋ ପ୍ରେସର ସହିତ ମୌସୁମୀ ବାୟୁ ଆସିବ, ତେଣୁ ସେ ମୌସୁମୀ ବର୍ଷା ମଧ୍ୟ ଆସନ୍ତା 11 ତାରିଖରୁ ଏହା କୋରାପୁଟରେ ପ୍ରବେଶ କରିବ। ସେଥିପାଇଁ ଆମେ ଆବଶ୍ୟକ ପଦକ୍ଷେପ, ଯେମିତି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟିର ବୈଠକ ବସିଛି, ସମସ୍ତ ପ୍ରସ୍ତୁତି କରାଯାଇଛି, ବିଡ଼ିଓ ତହସିଲଦାରମାନଙ୍କୁ ତାଙ୍କ ନିର୍ଦ୍ଦେଶନାମା ଜାରି କରାଯାଇଛି, ସମସ୍ତେ ରେଡ଼ି ଅଛନ୍ତି ଏବଂ ଯେଉଁ ଯେଉଁ ଅବବାହିକାରେ ଆମର ବେଶୀ ପାଣି ହୁଏ, ଇନ୍ଦ୍ରାବତୀ ଯେମିତି ରିଭର ଅବବାହିକାମାନଙ୍କରେ ସମସ୍ତେ ସତର୍କ ଅଛନ୍ତି। ଲାଇନ୍ ଡିପାର୍ଟମେଣ୍ଟମାନଙ୍କ ଯେଉଁ ଯେଉଁମାନଙ୍କୁ ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା ସେମାନେ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି। ରେନ୍ଗଜ୍ ଷ୍ଟେସନ୍ମାନେ ଆମେ ସମସ୍ତ ଇନ୍ସପେକ୍ସନ୍ ସରିଛି ଏବଂ ସବୁଯାକ ଠିକ୍ଠାକ୍ ଭାବରେ କାମ କରୁଛି ଏବଂ ଯାହା ଯାହା ନିର୍ଦ୍ଦେଶନାମା ଆସିଛି ସମସ୍ତଙ୍କୁ ଜଣାଇ ଦିଆଯାଇଛି, ଯେମିତି କୌଣସି ପ୍ରକାର ବ୍ୟାଘାତ ନ ଘଟେ ସେ ଭିତରେ ସେମାନେ ଏକ୍ସେସ୍ ରେନ୍ ନାହିଁ। ଆମର ଯେଉଁ ନର୍ମାଲି ମୌସୁମୀ ଆସିଲା ବେଳେ ଲଗାତାର ଭାବେ ଝିପିଝିପି ବର୍ଷା ହୁଏ, ସେଥିପାଇଁ ଆମ କୋରାପୁଟ ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ଼୍ ହୁଏ, ସେଥିପାଇଁ ସମସ୍ତେ ସତର୍କ ରହିଲେ ଆମର ସେଗୁଡ଼ାକ ସମସ୍ତଙ୍କୁ ମାନେ ସତର୍କ କରାଇଲେ ଆମର ଏଇ ବିପଦ ଆସିବ ନାହିଁ। ଯେତିକି ନୌକା ଆମର ଦିଆଯାଇଛି ସେଗୁଡ଼ାକ ରିପେୟାରିଂ ଏବଂ ସବୁ ରେଷ୍ଟୋରେସନ୍ ହୋଇଯାଇଛି, ଆଉ ବାକି ଯେଉଁ ଏଡିସନାଲ୍ କିଛି ନୌକା ମାନ୍ୟବର ବିଧାୟକମାନେ ଦେଇଛନ୍ତି ସେଗୁଡ଼ାକ ଲକ୍ଡାଉନ୍ ପାଇଁ ଏବେ ପରଚେଜ୍ ହୋଇପାରିନି। ଆସନ୍ତା ଏଇ ଲକ୍ଡାଉନ୍ ପରେ ପରେ କରୋନା ପାଇଁ ଏଇଟା ବନ୍ଦ ରହିଛି, ତା'ପରେ ଯେତେବେଳେ ଲକ୍ଡାଉନ୍ ପରେ ଖୋଲିଯିବ ଆମର ସବୁ ନୂଆ ନୌକା ସବୁ ଆସିବ, ସେଗୁଡ଼ାକ ସବୁ ବିତରଣ କରାଯିବ।